गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परम ब्रह्म तस्मै श्री गुरवे नमः। हरिसंगनं सुललित कंठेश्च मुक्तावली गोपो श्री परिवेशितं विजयते श्री गोपाल चूड़ामणि बंदे बंदो बुद्धि आपतेज सबीर आकाश तथा मध्य श्री गुरु चरण वंदे वंदे जीव चराचर वंदे चंद्र दिवाकर वंदे माता पिता गुरु वंदे देवी सरस्वती श्री लक्ष्मी नरसिंह भजे हे हा भिन्ना भिन्न नगर पंचदेव नमस्तुते सहिता भैरवी भीम रूपा रुदं रुदं हन हन दहन प्रेत विभो विहन्ति ध्याये तत्तं कालिकाख्या निर्वासित हृदया सर्वदा कालमिति कालो कि कालो मिति लहल्ल रसना दंडकारी नमस्तुते मा उमा उमा कांतायनी गौरी काली हैमवतीश्वरा शिवा भवानी रुद्राणी सर्वाणी सर्वमंगला अपन्ना पार्वती दुर्गा मुढ़ानी चंडिका अंबिका हे माँ राजे राजेश्वरी माँ भगवती आदि शक्ति मंगला हे ब्रह्मांड मध्य जननी तोर खेला लीला ठीक है मुंदे प्रथम बंदिली आदि शक्ति मंगला ब्रह्मांड मध्य जननी तोर खेला लीला ठीक है नाम गली जपा माला गो मंगला मुकंठे करिबु खेला कोटि रूप ओ पारो महिमा प्रथम दुर्गा माँ द्वितीय रे भूमा तृतीय रे कांतायनी चतुर्थे इंद्राणी पंचम रे भइलु शिवंग धरणी मु काना में बंदी भी जानी नारायणी काना में बंदी भी जानी से कहब तू केउठारू
সর্বঘটে স্থিত জগত মাত সর্বঘটে স্থিত ভালো সুন্দর নাম তোর মটে নারায়ণী সিংহর পৃষ্ঠে বসি করু ভ্রমণী মহিমা পারে জানি নারায়ণী ন জানন্তি ব্রহ্মমুনি আরে গুরুদেব ব্রাহ্মণ পণ্ডিত সুজ্ঞানী আজ্ঞা গুরুদেব ব্রাহ্মণ পণ্ডিত সুজ্ঞানী ସମସ୍ତଙ୍କ ଚରଣେ ଗୋଟିଏ ଦଇନି ଶିରେ ଯୋଡ଼ିବେନି ପାଣି ହେସ ଭାଜନ ଶିରେ ଯୋଡ଼ିବେ ଆରେ ଡରୁ ଅଛି ଆତ୍ମା ମୁଁ କରିବି କିସ ଢାଳେ ସୁଜନୀ ହେନ ଧର ଦୋଷ ଆସି ଅଛ ଗୁଣି ତାନ୍ତ୍ରିକ ଯେତେକ ତାଙ୍କୁ ନମସ୍କାର ଆଗରୁ ଅନେକ ଦଇନି ମୋ ମାତା ପିତାଙ୍କୁ ଦଇନି ହେଉଛି ସପ୍ତା ବିଦ୍ୟା ଗୁରୁଙ୍କୁ ଧରି ଅଛି ମଙ୍ଗଳାଙ୍ଗ ଭାନା ନାହିଁ କାହିଁ କେବେ ହେଲେ ଅନ୍ୟ ଭାବନା ପାମର ମୂଢ଼ ମୋ ବୁଦ୍ଧି କିସ ଫାସେ ପବନ ବାନ୍ଧିବା ସାହସ ବୋଲିବା ସ୍ଥାନରେ ପ୍ରଶ୍ନ କିଛି ବୋଲିବା ସ୍ଥାନରେ ପ୍ରସନ୍ନ କିଛି ଭାବେ ଯୋଗୀ କବି ଯୋଗୀ ଡରେ ଲେଖନ୍ତି ସଭାକୁ ମୋହର ସ୍ତୁତି ହେ ପଣ୍ଡିତେ ସଭାକୁ ମାନ୍ୟ ହେଉଛି আরে কৃপণ দেবতা মোর যজ্ঞ প্রসন্ন ছতে যজ্ঞ প্রসন্ন ছতে যজ্ঞ প্রসন্ন চিহ্নি ন পারুছি অধম নন্দন জানিলে সিনা দেবী ফুল চন্দন আউরি গায়ক শুনা শুণ মনকু দেই দেবতা স্বরূপে ছিড়া মুগলি হই মাঙ্গল ମୋ ପ୍ରତି ଯେ ଆଶ୍ରୟ ନାହିଁ ଆଶୀର୍ବାଦ ନାହିଁ ଦୁଇଟା ଗୋଡ଼କୁ ମୋର ଭାଙ୍ଗି ଦେଲେ ମୁହାମାଇ ଛିଡ଼ା ହୋଇ ସିନା ମୁଁ କରିବି ଗାୟନ ଡେଇଁବା କ୍ଷମତା ନାହିଁ ମୁଁ ଜାଣୁ ଏରୁ ଦେବେ ଦେବତା ବୋଲି ଡାକିଲ ଭାଇ ହେଉ ଦେବତାର ନାମ ମୁଁ ଦେଉଅଛି କହି ମାର ହଇରେ ପିତା ନାମ ଚାରି ଅକ୍ଷର ମାର ହଇରି ପିତା ନାମ ଚାରି ଅକ୍ଷର ଶେଷ ଦୁଇ ଅକ୍ଷର ନିବାରଣ କର ତା ଭକ୍ତି କୋଳେ ଖେଳୁଛି ମୁହିଁ ଭୂଷଣଟା ଭାଇରେ ଦିଅ ବଢ଼ାଇ ଆଉ ନାମକୁ କହିବି ମୁହିଁରେ ପିଲା ଭାଇ ଆଜ ନାମକୁ କହିବି ধুলিয়া দণ্ডারে ধুলি খেলুথিলু ভালো বালিয়া দণ্ডারে বালি খেলুথিলু মোর ডাক শুনি মাহালো তু প্রসন্ন হেলু সুন্দর সুন্দর যো নাম কহিলু খোঁজুছি খোঁজুছি মো নামକୁ ରହି ପ୍ରସନ୍ନ ହେଲି ସିନାରେ ମୋ ପିଲା ଭାଇ ଦେବତା ଅଙ୍ଗରେ ମୁଁ ଆସିଲି ଭାଇ ମୋର ପାଶରେ ପୁଣି କିଛି ଭୂଷଣ ନାହିଁ ଆଉ ଭୂଷଣକୁ ଦିଅ ବଢ଼ାଇବ ଗାୟକ ଏବେ ନାମକୁ ଦିବି ବୁଝାଇ ମାର ଏଇରି କହିଛ ପ୍ରଥମେ ମୁଁ ମାଟାକୁ ଖୋଜୁଛି হা হে বাবু মানে এডেরম তু শ্রবণ তোমার সভা গুজে দিব রহিণ আচ্ছা মার বইলে দেখো মদন হেলা ঠিকই
দর্শক মন্ডলী মোডের শ্রবণ মার বইলে দেখ মদন হেলা ହଉ তাহাকর ঐরি মহাদেবটি থিলা ଠିକି কাহিকি মহাদেব কোপরে যো ভস্ম হয়েছি ହଁ এণু করি ঐরি দেখ মহাদেব চন্দি ଆହୁରି ଗାୟକ ଶୁଣା ହେ ଶୁଣ ଦେଖିନ ମନ ଖରାପ ଭାବିବ ନାହିଁ ତୁମ ମନ ହଉ ହେବା ପଦ ସିନା ହଁ କରିବି ମୁହିଁ ହଉ ନହେବା ପଦ ହେ କାଟି ଦେବି ରହି ହଉ କାହିଁକି ନା ବୋବେଇ ବୋବେଇ ତଦିନ ଯିବ ଶେଷରେ ମନକୁ ନାହିଁ କରିବ ମୂଳରୁ କାଟି ଦେଲେ ପୁଣି ଯିବ ସରି ହଉ ଦେବତାଙ୍କ ସହିତ କିମ୍ବା ହେବା କରି ଏ ମା ଠାରେ କେବେ ନାହିଁ ମୋ ଉତ୍ତର ଆଉ ଗୋମା ଅଛି ସହାରେ ଦରକାର ଆଉ ଚଞ୍ଚଳ କହୁତର ବୀରବର ଶୁଣୁଥିବେ ଏ ପଣ୍ଡିତ ହେଲେ ଏ ମାରେ ମନ ନାହିଁ ଏ ମାରେ ଯେବେ ମନ ନାହିଁ ଆଉ ଗୋଟିଏ ଯେ ମା ଖୋଜୁଅଛି ମୁହିଁ ଲକ୍ଷ୍ୟ କର ସଭା ମଧ୍ୟ ରହି କେବଳ ଟିକେ ମା ଅଛି ଯେ ରହିଣ ଖୋଜି ଆଣ ଉତ୍ତମ ଗାହାଣ ପର୍ବତରୁ ଜାତ ଦେଖ ହୋଇଲେ କମାତ ପାର୍ବତୀ ବୋଲିନ ନାମ ପାଇଛନ୍ତି ସତ ସେହି ମାଆ ଠାରେ ଭାଇରେ ମୋର ମନ ନାହିଁ ଆଉ କେତେ ପ୍ରକାର ମା ଜଗତେ ଅଛରଇ ଏ କଥାରେ ଯେବେ ତୁମ ହେ ନ ବୋଲିଲା ମନ ପୃଥିବୀ କି ମା ବୋଲି ଦେଉଛି କହିନ ପାଉନାହିଁ ମନ ପାଉନାହିଁ ଅନ୍ୟ ଲୋକେ ସହ ମୋତେ ଦିଅ କହି ମନ ହେଲେ ମାରେ ଯେବେ ନ ବଳିଲା ମନ ମା ବୋଇଲେ କେତେ ଅଛନ୍ତି ରହିଣ ମା ବୋଇଲେ ଗୋଟିଏ ଜଳ ଯିବ ହୋଇଣ ମା ବୋଇଲେ ପୃଥିବୀ ଯିବ ହୋଇଣ ମା ବୋଇଲେ ଦେଖ ଲକ୍ଷ୍ମୀ ଯିବେ ହୋଇ ମା ବୋଇଲେ ଦ୍ରୌପଦୀ ଯିବେ ହୋଇ ମା ବୋଇଲେ ସୀତା ଯିବେ ହୋଇ କୋ ମା ଠାରେ ପୁଣି ମନ ରଖିଲ କିବା ରେଣୁକା ଠାରେ ତୁମେ ମନ ରଖିଲ ମାତ୍ର ସୁନ୍ଦର ସଭାରେ ଆଜି ବୟାନ କଲ ରେଣୁକା ବୋଲି ପୂଜା ଯାହାର ରେଣୁକା ବୋଲି ଦେଖ ନାମ ଯାହାର ଆହୁରି ପୁଅ କାଟିଥିଲେ ପୁଣି ତାହାଙ୍କ ଶିର ଠିକି ଏ କଥା କହିଲେ କି ତୁମ ପାଇବ ମନ ଯାହା କହିଗଲ ମୋ ଗାୟକ ଉତ୍ତମ ରେଣୁକା ମା ଠାରେ ରହିଛି ମନ ଆରେ ଧନ୍ୟ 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 ଆହେ ମୋ ମାଲ ଭାଇ କେତେ ସୁନ୍ଦର ହେ ପଚାର ରହି ରେଣୁକାର ହଇରି ପରଶୁରାମ ହେଲେ କାହିଁକି ହେଲେ ମୋତେ କହିବ ବୋଲେ ହେ ବାବୁ ମାନେ ଡେରନ୍ତୁ ଶ୍ରବଣ ଲେଖା ହୋଇଅଛି ଗ୍ରନ୍ଥ ରାମାୟଣ ଠିକି ମୋର ଭାବୁକ ମଣ୍ଡଳୀ ଦେଇଥିବେ ଚିତ ଆଜି ବୁଝାଇ କହିବା ହେ ରାମାୟଣ ଗ୍ରନ୍ଥ ଠିକି ଦିନେ ଯମଦଗ୍ନି ଦେଖ ବାବୁ ପଳାଇ ଗଲେ ମାତ୍ର ଗଙ୍ଗା କୂଳେ ଯାଇ ବାବା ତର୍ପଣ କଲେ ଆହୁରି ଭାରି ଯାତାଙ୍କର ହେ ରେଣୁକା ଗଲେ ସଙ୍ଗରେ ପୁଣି ଜୋର ହୀନ ଥିଲେ ଆଚ୍ଛା ଜଳକୁ ଧର ଆରେ ମୋ ପ୍ରାଣ ଧନ ହେଲେ ଯମଦଗ୍ନି ରେଣୁକାକୁ ଧରିକିରି ଗଙ୍ଗା କୂଳକୁ ଗଲେ ପିତୃଲୋକକୁ ଜଳଦାନ ଦେବା ସମୟରେ
ଏ ସମୟରେ ବାବୁ ହେ ଆକାଶରେ ଇନ୍ଦ୍ରଙ୍କ ନନ୍ଦନ ଚିତ୍ରସେନ ଯାଉଥିଲା ସେ ପ୍ରତିବିମ୍ବ ଗୋଟିକ ପୁଣି କରରେ ପଡ଼ିଲା ଏ ସମୟରେ ରେଣୁକା ପୁଣି ଅନାଇଣ ଦେଲା ସମଦଗ୍ନି ରାଗେ ଗର ଗର ହୋଇଲେ ତ ପରା ଆଲୋ ଚଣ୍ଡାଳି ନାରୀ କେଡ଼େ କର୍ମ କଲୁ ମୋର ପିତୃ ଲୋକକୁ ଜଳ ଦାନ ନେବା ବେଳେ ପର ପୁରୁଷରେ ମନ ରଖିଲୁ ବୁଝିପାରିଲ ହେଲେ ରେଣୁ ଜମଦଗ୍ନି ରେଣୁକାକୁ ଧରି ଗଙ୍ଗା କୂଳକୁ ଗଲେ ପିତୃଲୋକକୁ ଜଳଦାନ କଲେ ଜଳଦାନ କରିବା ସମୟରେ ଇନ୍ଦ୍ରଙ୍କର ପୁଅ ଚିତ୍ରସେନ ଆକାଶରେ ଯାଉଥିଲେ ରଥ ବାହିକିରି ତାଙ୍କର ଯେତେବେଳେ ପ୍ରତିବିମ୍ବ ପଡ଼ିଗଲା ବୋଲେ ତାଙ୍କର ଗୋଟେ ଛାଇଟା ସେ ଛାଇଟା ଯେତେବେଳେ ପଡ଼ିଗଲା ଜଳଞ୍ଜଳିରେ ଗୌଡ଼ ଲୋକ ନାଇଁ ହେଲେ ତା ଉପରେ ଦୃଷ୍ଟି ପଡ଼ିଗଲା ରେଣୁକାର ଏ କଥା ଜାଣିଲେ ଜମଦଗ୍ନି ରାଗେ ଗର ଗର ସେଦିନ ହୋଇଲେ ମନ ବିଚ୍ଛେଦରେ ଘରକୁ ଫେରିଲେ ଏ ଯୋଉ ନୀଳରାମ ବଳରାମ ହଳିରାମ ପରଶୁରାମ ରହିଥିଲେ ଚାରିଟା ରାମ ପାଞ୍ଚଟା ରାମ ଅଛି ଆଉ ଗୋଟେ ପରଶୁରାମକୁ ମିଶେଇଲେ 5 ନୀଳରାମ ବଳରାମ ହଳରାମ ପରଶୁରାମ ଆଉ ରାମ ଚାରିଆକା ହଉଛି ନହେଲେ ଭଜରାମ ହେ ନୀଳରାମ ତ ହେଲା ଭାଇ 5 ଭାଇ ପୁଣି ତାଙ୍କର କୋଳରେ ଅଛନ୍ତି ବିସ୍ତାପ ହୋଇଲେ ଯେବେ ପୁଣି ସେହି ଋଷି ଆହୁରି ରେଣୁ ଯାଉ ପରେ ହୋଇଲେ ଗର ଗର ଦୋଚାରି କର୍ମକୁ କଲୁଆରେ ନାରୀ ମୋହର ପିତୃ ଲୋକଙ୍କୁ ପୁଣି ଦେଉଥିଲି ଜଳଦାନ ପର ପୁରୁଷ ଠାରେ ତୋହର ରହିଲା ମନ ତୁମ କଣ୍ଠ ସୁନ୍ଦର ତୁମ ଗୀତ ସୁନ୍ଦର ଛିଡ଼ା ହୋଇଛ ପୁଣି ଯଜ୍ଞଶାଳର ଠିକ କେଡ଼େ ସୁନ୍ଦର ହେ ବନ୍ଦନା କରୁଛ ମାତ୍ର ଜୋଟା ଜୋଟି କରି ତୁମ୍ଭେ ପଚାରିଅଛ ଭାଇରେ ଜୋଟା ଜୋଟି ପାଠ ଗାହାଣ ନାଟ ଜୋଟା ଜୋଟି ପାଠ ପୁଣି ଏ ଗାହାଣ ନାଟ ଜୋଟିଲେ ସିନା ଗାହାଣ ହେ କରିବେ ପାଠ ସେଦିନ ଜମଦଗ୍ନି ଦେଲେ ବୁଝାଇ ମନ ଦେଇ ଶୁଣ ଆରେ ଯୋଗ୍ୟ ତ ନଇ ଗାୟକ ଶୁଣା ହେ କରନ୍ତୁ ଆଲୋଚନ ସମାନେ କହିଲେ ସମୟ ଯାଉଛି ବିତୀର୍ଣ୍ଣ ଆଚ୍ଛା ଇଏ ଯୋ 4 ପୁଅ ତାଙ୍କର ପାଶେ ଥିଲେ ଠିକ ଯମଦଗ୍ନି 4 ପୁଅକୁ ବୁଝାଇ କହିଲେ ଆରେ ନନ୍ଦନ ତୋ ମାଟା ବିଟପିରେ ଗଲା ହୋଇନ ଏଣୁ ପାପିନୀର ମୁଣ୍ଡକୁ ପୁଣି ଦିଅ କାଟି ପାପିନୀର ମୁଣ୍ଡକୁ ପୁଣି କାଟି ଦିଅ ଭୟ ଗଲେ ସେଦିନ ତାଙ୍କ 4 ପୁଅ କାହିଁକି 4ଟା ନନ୍ଦନ ବାବୁ ରହିଣ ତ ଥିଲେ ବାପାଙ୍କ ଆଗରେ କରପତ୍ର ଯୋଡ଼ିଲେ ମା ଠାରୁ ବଳି ଆଉ ସଂସାରରେ ନାହିଁ ସହସ୍ତରେ ମାକୁ କିପରି ମାରିଦେବି ମୁହିଁ ମାରି ନ ପାରିବି ଆହେ ପିଅର ତୁମ ପାଦ ତଳେ ଯୋଡ଼ୁଅଛି କର ଠିକ ଆସିଲେ ପରଶୁରାମ ଶୁଣ ହେ ପଣ୍ଡିତ ଜମଦଗ୍ନି କହିଲେ ପୁଣି ପରଶୁରାମ ପାଶ ବଇରେ ନନ୍ଦନରେ ଶୁଣନ୍ତୁ ମନ ଦେଇ ପାପ କର ଆହୁରି ପାପ କାମ କଲା ତୁମାର ଆରେ ନନ୍ଦନ ଶୁଣ ମୋ ବତନ ପିତା ସତ୍ୟ ଦୂରେ କରିବୁ ପାଳନ ଠିକ ଆହୁରି ପିତାଙ୍କର ସତ୍ୟ ଯେ ପାଳନ ହେବ ପୁଅରେ ବାପ ପୁଣି ଗଣନ ହେବ ସେଦିନ ପରଶୁରାମଙ୍କର ଯୋଡ଼ିଲା ପିତାଙ୍କ ଆଗରେ ଯୋଉ ସତ୍ୟ କରିଲା କିସ କହୁଛ ଏବେ କୁହ ପିଅର
ସତ କଥା କହିଦିଅ ମୋର ଆଗର ସେତେବେଳେ ଯମଦଗ୍ନି ଗଲେ ବୁଝାଇ ମା ସହିତ କାଟ ମୁଣ୍ଡ ଏ ଚାରି ଭାଇ ଆଜ୍ଞା ପ୍ରମାଣେ ପରଶୁରାମ ଗଲେ ମା ସହିତ ଚାରି ଭାଇର ମୁଣ୍ଡ କାଟିଲେ। ଆଉ ଦର୍ଶକ ମଣ୍ଡଳୀ ମୋ ଢେରନ୍ତୁ ଶ୍ରବଣ ପରଶୁରାମ ହେ ଧରିଲେ କୁଠାର କାଟିଦେଲେ ପୁଣି ମାର ଶିର ଚାରି ଭାଇଙ୍କୁ ମଧ୍ୟ କାଟି ନ ଦେଲେ ଦଣ୍ଡା ଦଣ୍ଡା ହୋଇ ବାବା ଗଡ଼ୁ ନଥିଲେ ଝର ଝର ହୋଇ ରକ୍ତ ବହି ଯାଉଛି ଯମଦଗ୍ନି ହେ ଆନନ୍ଦ ହେଉଛି ଧନ୍ୟ ଧନ୍ୟରେ ଗୁଣବନ୍ତ ନନ୍ଦନ ତୋର ସଙ୍ଗରେ ଆଜି କରିବି ପ୍ରେମ। ଭାଇ ପ୍ରେମ ବୋଲି କଣ କେତେ ପ୍ରକାର ନା ସ୍ନେହ କରିବି କାହିଁକି କେତେ ପୁଅ ଅଛନ୍ତି ପୁଅ ନାହିଁ କହିଲେ ଶୁଣରେ ପରଶୁରାମ କହିବା କଥାକୁ ବାପରେ କରିଲୁ ବାରଣ ଆଉ ଯାହା ମାଗିବୁ ପୁଣି ତୋତେ ଦେବି ଦାନ। ପରଶୁରାମ କହିଲେ ଶୁଣ ହେ ପ୍ରିୟ ପୁଅ ହୋଇ କାଟିଦେଲି ମୋର ମାର ଶିର ବଡ ଭାଇ ମୁଁ ତାଙ୍କର ହେ ବାପା ସମାନ ଚାରି ଭାଇଙ୍କର ଶିରକୁ ଦେଇଛି କାଟିଣ ଆପଣ ଯଦି ମତେ କହିବ ପ୍ରସନ୍ନ 5 ଜଣ ଯାକ ପୁଣି ଦିଅ ଜୀବଦାନ। ଆହୁରି ତଥାସୁ କରିଲେ ବାବୁ ପିତାତି ଜାଣ ସେଦିନ ଯମଦଗ୍ନି ଦେଲେ ବୁଝାଇ ମନ ଦେଇ ଶୁଣ ଆର୍ୟା ଯୋଗ୍ୟ ତ ରହି ଶୁଣ ଦେଇ ମନ ବାପାଙ୍କ କଥାରେ ଗଣ୍ଡି ମୁଣ୍ଡ ଦେଲେ ଜୋରିଣ କିନ୍ତୁ ମାର ଗଣ୍ଡିରେ ପୁରା ପୁଅର ମୁଣ୍ଡ ମାର ଗଣ୍ଡିରେ ପୁଅର ମୁଣ୍ଡ ମାତ୍ର ରାତ୍ର ଘରେ ବାବୁ ଜୋଟି ନଥିଲା ଅନ୍ଧାର ରାତିରେ ଜାଣି ନ ପାରିଲେ ଗାୟକ ମନ ନହେ ଶୁଣ ଦେଇ ମନ ସମସ୍ତେ ପୁଣି ପାଇଲେ ଜୀବଦାନ ମାର ହଇରି ପୁଣି ହୋଇଲେ ପରଶୁରାମ ତାଙ୍କର ପିତା ଯମଦଗ୍ନି ବହନ ଶେଷ 2 ଅକ୍ଷର ଦିଅ କର ନିବାରଣ ଯୋ 2 ଅକ୍ଷର ରହିବ ସଭା ମଧ୍ୟ ଆଣ ବସନ ମୋହର ରହିଛି ସିଆଡ଼େ ପୁରାଣକୁ ନେଲେ ଏବେ ଆମେ ଯିବେ ହେଲେ ବାପାର ନାମ 4 ଅକ୍ଷର ପଇସା ନବ ହାଡେ ହାଡେ ପ୍ରସନ୍ନ ପଚାରିଲେ ପଳେଇବ ତମେ ତ ଛିଡା ହଉ ହଉ କେତେ ପଇସା ମିଳିଲାଣି ଆମେ କେମିତି ନବୁ ଏବେ ସକାଳୁ ବାଡେ ହଉଛୁ ଯେ 3 ଟଙ୍କା ହେଇନି ଭାଇରେ ଛିଡା ପଇସା ଦେଉଛନ୍ତି କାହିଁକି ଜାଣିଛ ନା କାହିଁକି ତମେ ନିଜେ ଜାଣିଥିବ ଯେ 40 କି 50 ବର୍ଷ ହେଲା ଥାଉ ନଥାଉ କି ଡାକୁ ନ ଡାକୁ ମୁଁ ଆଉଛି ନେଶ ବଡା ଭଳିଆ ସତେ ସତେ ଏଣୁ ଆସିଲେ ଆସିଲେ 5 ଟଙ୍କା 3 ନା ଦଉଛନ୍ତି ସେଥିପାଇଁ ଆଜ୍ଞା ମଣିଷ ତ ଲୋଭ ଅଛି ନା କଣ ଆଜ୍ଞା ମଲା ପର୍ଯ୍ୟନ୍ତ ଜୀବନ ତ ଲୋଭ ଜୀବ ବୋଲା ମାତ୍ରେ ଲୋଭ ହେଉ ଆମର ପ୍ରଶ୍ନର ଉତ୍ତର ତାପରେ ଆଗକୁ ଯିବା ନା ହେଲେ କଣ କହିଲେ ଆପଣ 4 ଅକ୍ଷର ନା ନାଇଁ ଯମଦଗ୍ନି ଦଗ୍ନି କାଟିଦେବି ଯମ ରହିଲା ଯମ ବୋଲି 2 ଅକ୍ଷର ଦେଲ ବୁଝାଇ ତାହାର ଭଗ୍ନି କିଏ କହିବ ହେ ଭାଇ ତାହାଙ୍କର ଭଗ୍ନି ଦେଖ ଯମୁନା ହୁଅଇ ଯମଙ୍କର ଭଉଣୀ ହେଲେ ଯମୁନା ହେଲା ଆସିଲେ ତାପରେ କଥା ଇଣ୍ଡିଆ ଷଣ୍ଢ ଏରିଆ ଷଣ୍ଢ ଇଣ୍ଡିଆ ଷଣ୍ଢ ଆଇଲେ ହେଲେ ଭାଇରେ କିସ କହିବି ଆଙ୍କ ଗୁଣଗ୍ରାମ 1 ବର୍ଷ ଆମ ସମସ୍ତ ଗାହାଣକୁ କରିଦେଲେ ନିଉନ ଯୋଉଠିକି ଗଲେ ମଧ୍ୟ ବାଉରି ବନ୍ଧୁ ସମସ୍ତଙ୍କର ଦିନ ସରିଲା କାନ୍ଦୁ କାନ୍ଦୁ ଭାଇ କାଣା ଏମିତି କହୁଛ କାହିଁକି ନା ଭାଇ ଆମ୍ଭେ ବାଲ୍ୟ କାଳୁ ପୁଣି ଦେଖୁଛୁ ନେତ୍ରର ତୁମ୍ଭର ହାତ ଧରି ଚିଲିଲୁ ଆହୁରି ଚାଲି ଶିଖିଲୁ ଦାଣ୍ଡର ମାତ୍ର ବଡ଼ ଶ୍ରଦ୍ଧା ଲାଗିଲା ଭାବୁଥିଲି ମୁଁ ମନ କାର ମାଲ ଭାଇ ଥିବେ ଯେବେ ହୋଇବ ଦର୍ଶନ ତାଙ୍କେ ଯାହା ପଚାରିବେ ଯେ ସୁନ୍ଦର ପ୍ରସନ୍ନ ଆଡୁଆ ତାଡୁଆ ତାଙ୍କର ନୁହଁ ସିଧା କଥା ଯାକ ପଚାରୁଥାନ୍ତି ଭାଇ
ବଡ଼ ସୁନ୍ଦର ହୁଇ ପୁରାଣ ଭାଇ ପଚାରିଥିଲ ତୁମେ ସୁନ୍ଦର କରିଣ ଆହୁରି ବୁଝାଇଲେ ଆମ୍ଭ ଭାଇ ଦେଖ ଏ ସ୍ଥାନ ଯମଙ୍କର ଭଗ୍ନି ପୁଣି ଯମୁନା ହେଲା କୋଳରେ କିଏ ପୁଣି ଖେଳୁଥିଲା ଆଜ୍ଞା ତାଙ୍କର କୋଳରେ କିଏ ଖେଳୁଥିଲା ଯୋଉଦିନ କୁନ୍ତୀ ମାତା ଦେଖ ପୁଅ ପାଇଲା ତାହାର ନାମ କର୍ଣ୍ଣ ଅଟଇ ଭସାଇଲେ କୁନ୍ତୀ ଯମୁନାର ଯେ ନଈ ଭାସି ଭାସି ପୁଣି ସେ ଗଲା କର୍ଣ୍ଣ ଆହୁରି ତାଙ୍କ କୋଳେ କେ ଖେଳୁଥିଲା ଶୁଣ ଆଚ୍ଛା ଯମୁନା କୂଳେ କେଳି କଦମ୍ବ ମୂଳେ ଓଳି କରୁଥିଲେ ସର୍ବଦା ଦେବତା ବନମାଳି ସେ ଯମୁନାର କୂଳେ କରୁଥିଲେ ସେ କେଳି ଜାନାମ ଅଟଇ କୃଷ୍ଣ ବନମାଳି ଯମୁନା କଦମ୍ବ ବୃକ୍ଷ ମୂଳେ ଜାଣ ସଦା କେଳି କରୁଥାନ୍ତି କୃଷ୍ଣ ଭଗବାନ ଆଜି ଶ୍ରୀକୃଷ୍ଣ କି ହୋଇଲ ପ୍ରସନ୍ନ ଭୂଷଣ ନାମ ଦେବେ କରିବ ଦାନ ଭାଇ ହେ କୃଷ୍ଣଙ୍କର ଭୂଷଣ ଦେଉଛି କହି ଏତେ ପଦାର୍ଥ ସିନା ଥିଲେ ଭାବଗ୍ରାହୀ ମାତ୍ର ମସ୍ତକକୁ ଦେଖ ଯେ ସୁନ୍ଦର ଆଜ୍ଞା ମୟୂର ଚୂଳ ଗୋଟି କଟେ ତାଙ୍କର ସେ ମୟୂର ଚୂଳରେ ମନ ବହି ଅଛି ସତର ଏବେ ବଢାଇ ଦେଲି ହସ୍ତର ଭାଇ ନା ମୋର ଏବେ ବଢାଇ ଦେଲି ହସ୍ତର କାହିଁକି ନା ଆଜ୍ଞା ମୁଁ ଯେତେବେଳେ ନୂଆ ନୂଆ ଗାହାଣ ଶିଖୁଥିଲି ଏମାନଙ୍କ ସାଥିରେ ବୁଲି ବୁଲିକିରି ଏମାନଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମ କନ୍ଦିରେ ଯାଇକିରି ପରିଚିତ ହେଇଛି ଆଉ ଆମର ମାଲ ଭାଇ କହୁଛନ୍ତି ଇଣ୍ଡିଆ ଷଣ୍ଢ କୁଆଡେ ହବ ହେ କେଡ ବଡ ହେଲେ ମଧ୍ୟ ତମ ପାଖରେ ଆମେ ଛୋଟ ଆକା ନାହୁଁ ହଉ ପଚାର ପଚାର ଭାଇ ତମେ ପଚାରି ସମସ୍ତେ ଦେବତା ଆସୁଛନ୍ତି ଆପଣ ଆସୁଛନ୍ତି ସମସ୍ତେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ପରମ ବ୍ରହ୍ମ ଗୁ ଆଉ ରୁ ଆଉ ଗୁ ରୁ ସ୍ତ୍ରୀର ବର୍ଣ୍ଣନା ପୁରୁଷର ବର୍ଣ୍ଣନା କରି କହିଦେବେ ଆଉ କହିବ ଯେ ଆମର ସରୁ ଆଜ୍ଞାଙ୍କର କହିବ ଠିକ ଅଛି ନା ଶୁଣ ତମେ ନାଇଁ ତମେ ଗାଁର ନିୟମ ଜାଣିନ ଜଣେ ଦେବତା ଅଛି ଆଉ ଜଣେ ଆଇ ହଉ ବାପା ତମେ ତ ଗାଁ ଲୋକ କୁଆଡେ ଯିବ କି ବସ ଜାଣିନ ବସ ନାଇଁ ନାଇଁ କାହିଁକି ନା ତମେ ଟିକେ ବସ କହିବା ତମର ଗୁ ରୁ ରଘୁ ଶଙ୍ଖୁ ସବୁ କୁହାହବ ତମେ ବସ ଆଜ୍ଞା ରାଗ ପଡିଲ କି ନାଇଁ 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 ତୁଚ୍ଛାଟା ତାଙ୍କେ ଏମିତି ରାଗୁନଥିବା କାହିଁକି ନା ଆଜ୍ଞା ଦଣ୍ଡିବା ଶକ୍ତି ଯାହାର ଥାଏ ସେ ପୁଣି କ୍ଷମା ଆଚରଇ ନଡିଆ ବାହାରି ଟାଣ ଭିତରେ କୋମଳ ବାପା ଏମିତି କହିଦେଲେ କାହିଁକି ନା ପଦା ଦେବତା ମାନେ ସବୁ ଅଛନ୍ତି ତମେ ତ ରାତି ସାରା ସବୁବେଳେ କୁଆଡେ ଯିବ କି ରହିବ କହିବା ତମର ଗୁରୁ ଦି ଅକ୍ଷର କିଏ ସ୍ତ୍ରୀ କିଏ ପୁରୁଷ କୋଉଟା କଣ କେମିତି ହେଲା କହିବ